କାହାଣୀର ଷ୍ଟାର୍ଟିଂରେ ଦେଖାଇଥାଏ ମଙ୍ଗୋଲିଆର ବହୁତ ବଡ଼ ମରୁଭୂମି, ଯୋଉଠୁ ଇନଫର୍ମେସନ୍ ଆସିଥାଏ ଏଇଠି ଢେର ସାରା ତେଲ ଅଛି। ଆଉ ୟାକୁ ଶୁଣି ଗୋଟେ ବଡ଼ କମ୍ପାନୀ ତାର କିଛି ଇଞ୍ଜିନିୟର୍ସ ମାନଙ୍କୁ ପଠେଇଥାଏ। କିଛି ଦିନ କାମ କରିସାରିଲା ପରେ ସେମାନେ ଜାଣିବାକୁ ପାଆନ୍ତି ଏଇଠି କୌଣସି ତେଲ ହିଁ ନାହିଁ। ସେଥିପାଇଁ ସମସ୍ତେ ଡିସାଇଡ୍ କରିଥାନ୍ତି ଏଇଠୁ ରିଟର୍ନ କରିବା ପାଇଁ। ଏମାନେ ସମସ୍ତଙ୍କୁ ନେବା ପାଇଁ କମ୍ପାନୀ ଗୋଟେ ଏରୋପ୍ଲେନ୍ର ବନ୍ଦୋବସ୍ତ କରିଥାଏ। ଏରୋପ୍ଲେନ୍ର ପାଇଲଟ୍ ଥାଏ ଫ୍ରାଙ୍କ, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କର କୋ ପାଇଲଟ୍ ଥାଏ। ଏଇ ଦୁଇ ଜଣ ସମସ୍ତଙ୍କୁ ନେଇକିନା ବେଜିଂ ଯିବାର ଡିସାଇଡ୍ ହେଇଥାଏ। ସବୁ ଜିନିଷପତ୍ର ଲୋଡ୍ କରିଦେଇ ସାରି ସମସ୍ତେ ବେଜିଂ ଯିବା ପାଇଁ ବାହାରି ଯାଇଥାନ୍ତି। ପ୍ଲେନ୍ଟି ଟେକଅପ୍ ହେବାର କିଛି ସମୟ ଭିତରେ ଦେଖାଯାଉଛି ବହୁ ଜୋରସେ ଝଡ଼ ତୋଫାନ, ଚାରିଆଡ଼େ ବାଲିର ଝଡ଼। କୋ ପାଇଲଟ୍ ଫ୍ରାଙ୍କକୁ ପଚାରୁଛି, ଆମେ କରିବା କ'ଣ? ଫ୍ରାଙ୍କ ଉତ୍ତର ଦଉଛି, ପ୍ଲେନ୍ରେ ଏତେ ଫୁଏଲ୍ ନାହିଁ କି ଆମେ ରିଟର୍ନ କରିଯିବା, ସୋ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏହା କହି ଫ୍ରାଙ୍କ ପ୍ଲେନ୍ଟିକୁ ଆହୁରି ଉପରକୁ ଉଡ଼ଉଛି। ହେଲେ ଏତେ ଜୋର ଝଡ଼ ତୋଫାନରେ ପ୍ଲେନ୍ର ରେଡ଼ିଓ ଖରାପ ହେଇଯାଇଛି, ଯାହାଫଳରେ ସେମାନେ କାହାକୁ ସିଗ୍ନାଲ ବି ଦେଇପାରୁନାହାନ୍ତି। ଫାଇନାଲି ଦୁଇ ଜଣ ପାଇଲଟ୍ ଡିସାଇଡ୍ କରନ୍ତି କି ପ୍ଲେନ୍ଟିକୁ ଏଇଠି କୋଉଠି ଲ୍ୟାଣ୍ଡ କରିବା ପାଇଁ। ଫ୍ରାଙ୍କ ପ୍ଲେନ୍ଟିକୁ ଜୋରସେ ତଳକୁ ଆଣିବାକୁ ଚେଷ୍ଟା କରୁଥାଏ, ହେଲେ କୁଆଡ଼େ କିଛି ଦେଖାଯାଉନଥାଏ। ଏମର୍ଜେନ୍ସି ଲ୍ୟାଣ୍ଡିଂ କଲାବେଳେ ପ୍ଲେନ୍ର ପଛ ଭାଗ ଗୋଟେ ଚଟ୍ଟାଣ ସହ ବହୁତ ଜୋରସେ ବାଡ଼େଇ ହେଇଯାଉଛି ଆଉ ତାର ବ୍ୟାକ୍ ଡୋର୍ ଖୋଲି ଯାଉଛି। ଆଉ ଏଇ ସମୟରେ ଜଣେ କର୍ମଚାରୀ ଉଡ଼ିଯାଏ ଆଉ ତାର ମୃତ୍ୟୁ ବି ହେଇଯାଇଥାଏ। ଫାଇନାଲି ପ୍ଲେନ୍ଟା ବାଲିରେ ଘଷି ହେଇ ଆଗକୁ ଯାଇଥାଏ। ଆଉ ଯେତେବେଳେ ପ୍ଲେନ୍ଟା ରହିଯାଏ, ଏମାନେ ଦେଖନ୍ତି ତାଙ୍କର ଆଉ ଦୁଇ ଜଣ ସାଥୀ ମରିଯାଇଥାନ୍ତି। ଏମାନେ ଏବେ ବି ବାହାରକୁ ଯାଇପାରନ୍ତିନି, କାହିଁକି ନା ବାହାରେ ବହୁତ ଜୋରସେ ବାଲି ଝଡ଼ ଚାଲିଥାଏ ଆଉ ତାଙ୍କର ପ୍ଲେନ୍ଟା ପୁରା ବାଲିରେ ପୋତି ହେଇଯାଇଥାଏ। ହେଲେ କିଛି ସମୟ ପରେ ଆପେ ଆପେ ପ୍ଲେନ୍ ଉପରୁ ବାଲି ହଟି ଯାଇଥାଏ। ସମସ୍ତେ ବାହାରକୁ ବାହାରନ୍ତି। ଫାଷ୍ଟ ଚେକ୍ କରନ୍ତି ତାଙ୍କ ପାଖରେ ଆଉ କେତେ ଦିନର ଖାଦ୍ୟ ଅଛି, ଆଉ ଜଣାପଡ଼େ କି ପୁରା ଗୋଟେ ମାସର ଖାଇବା ପିଇବା ପାଇଁ ଅଛି। ତାଙ୍କ ଭିତରୁ ଜଣେ ଇଞ୍ଜିନିୟର କୁହେ କି ମୁଁ ୟା ଭିତରୁ ଚାଲି ଚାଲି ପଳେଇ ଯିବି। ହେଲେ ତାକୁ ଜଣା ନଥାଏ କି ଏମାନେ ଏବେ ମଙ୍ଗୋଲିଆ ନୁହଁ, ଚାଇନାର ଗୋଟେ ମରୁଭୂମିରେ ଅଛନ୍ତି। ଏଇଠୁ ବାହାରକୁ ବାହାରିବାକୁ ହେଲେ ତାକୁ 300 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। କାହାକୁ ଜଣା ନଥାଏ କି ସେମାନେ ଏକ୍ଜାକ୍ଟଲି କୋଉଠି ଅଛନ୍ତି। ଏମିତିକି ତାଙ୍କର ରେଡ଼ିଓ ବି କାମ କରୁନଥାଏ। ହେଲେ ସେ ଇଞ୍ଜିନିୟର କୁହେ କି ମୁଁ ୟା ପୂର୍ବରୁ ମାରାଥନ୍ ଆଉ ହାଇକିଂ କରିଛି, ତ ମୁଁ ଆରାମସେ ଚାଲିକି ଯାଇପାରିବି। ତାକୁ କୋ ପାଇଲଟ୍ କୁହେ କି ଏଇଟା ହେଉଛି ଜୁଲାଇ ମାସ, ମରୁଭୂମିର ସବୁଠୁ ଗରମ ଦିନ। ତୁ ଯଦି ଗୋଟେ ଗ୍ଲାସ୍ ପାଣି ପିଇବୁ, ଘଣ୍ଟେ ଭିତରେ ତୋ ଦେହରୁ 10 ଗ୍ଲାସ୍ ଝାଳ ବାହାରିଯିବ। ସେ ଇଞ୍ଜିନିୟର କୁହେ କି ମୁଁ ଦିନରେ ରେଷ୍ଟ ନେବି ଆଉ ରାତିରେ ଚାଲିବି। ହେଲେ ଫ୍ରାଙ୍କ କୁହେ କି ଏଇଠିକାର ସବୁ ପାହାଡ଼ରେ ମ୍ୟାଗ୍ନେଟିକ୍ ପାୱାର ଅଛି ଆଉ ତୋ ପାଖରେ ଯେଉଁ କମ୍ପାସ ଅଛି ସେଇଟା କାମ କରିବନି, ଆଉ ତୁ ଗୋଲ ଗୋଲ ହୋଇ ସେଇ ଜାଗାରେ ହିଁ ବୁଲିବୁ। ଶେଷରେ ସେ ଇଞ୍ଜିନିୟର ବୁଝି ଯାଇଥାଏ। ସେଇ ରାତିରେ ଯେତେବେଳେ ସମସ୍ତେ ପ୍ଲେନ୍ ଭିତରେ ଶୋଇଥାନ୍ତି, ବାହାରେ ବହୁତ ଜୋରସେ ଝଡ଼ ତୋଫାନ ଚାଲିଥାଏ। ତାଙ୍କ ଭିତରୁ ଜଣେ ଟଏଲେଟ୍ କରିବାକୁ ବାହାରକୁ ବାହାରିଥାଏ। ଟଏଲେଟ୍ କରି ଫେରିବା ସମୟରେ ତା ଗୋଡ଼ ଗୋଟେ ପଥରରେ ବାଡ଼େଇ ହେଇ ତଳେ ପଡ଼ିଯାଇଥାଏ ଆଉ ସେ ବାଲିରେ ଗଡ଼ି ଗଡ଼ି ବହୁତ ଦୂରକୁ ପଳେଇ ଯାଇଥାଏ। ସେ ଯେତେ ଚିତ୍କାର କଲେ ବି ତା ଆବାଜ ଏମାନଙ୍କୁ ପହଞ୍ଚି ନଥାଏ। ନେକ୍ସଟ ଡେ ସକାଳୁ ଯେତେବେଳେ ସମସ୍ତେ ଉଠି ଦେଖନ୍ତି, ତାଙ୍କ ଭିତରେ ଜଣେ ସାଥୀ ଡେଭିସ୍ ହଜିଯାଇଛି। ସେମାନେ ତାକୁ ଚିତ୍କାର କରି କରି ଖୋଜିବାକୁ ଲାଗିଲେ, ହେଲେ ସେ ବାଲି ଭିତରେ ପୋତି ହୋଇ ମରିଯାଇଥାଏ। ଏଇ ଘଟଣା ପରେ ସମସ୍ତେ ବହୁତ ପରିଶାନ ହେଇଯାଇଥାନ୍ତି। ତାଙ୍କ ଭିତରୁ ଜଣେ ଲେଡି ଫ୍ରାଙ୍କ ପାଖକୁ ଆସି ପଚାରେ, କିଏ ଜଣେ ଆମକୁ ଆସି ବଞ୍ଚେଇବ, ଏଇ କଥା ତୋତେ କେତେ ପରସେଣ୍ଟ ସତ ଲାଗୁଛି? ଫ୍ରାଙ୍କ କୁହେ, ମାତ୍ର 5%। ଆମେ ୟା ଭିତରୁ ବାହାରି ପାରିବାନି, କାହିଁକି ଆମେ ମରୁଭୂମିର ପୁରା ମଝିରେ ହିଁ ଅଛନ୍ତି ଆଉ ଆମ ପାଖରେ ଏତେ କମ୍ ଖାଇବା ଅଛି। ଯଦି ଆମେ ସମସ୍ତେ ଚାଲିବା ଷ୍ଟାର୍ଟ କରିବା, ତାହେଲେ 2 ଦିନ ଭିତରେ ସରିଯିବ ଆଉ ଆମ ଭିତରୁ କେହି ବି ବଞ୍ଚି ପାରିବାନି। ହାଲାକି ମୁଁ ଜାଣିଛି ଆମକୁ ବଞ୍ଚେଇବା ପାଇଁ ଏଇଠି କେହି ଆସିବେନି, ହେଲେ ମୁଁ ଅପ୍ଟିମିଷ୍ଟିକ୍ ଅଛି କି କେହି ନା କେହି ଆମକୁ ବଞ୍ଚେଇବେ। ସେଇଠି ସମସ୍ତଙ୍କ ଉମିଦ କମି କମି ଯାଇଥାଏ, କାହିଁକି ନା ସେମାନଙ୍କୁ କେହି ବି ବଞ୍ଚେଇବାକୁ ଆସିବେନି। ୟାରି ଭିତରେ ଦୁଇ ଜଣ ପଳେଇବା ପାଇଁ ଡିସାଇଡ୍ କରିଥାନ୍ତି ଆଉ ଗଲାବେଳେ କିଛି ପାଣି ଆଉ ଖାଦ୍ୟ ଜିନିଷ ନେଉଥାନ୍ତି। ୟାକୁ ଦେଖି ଫ୍ରାଙ୍କ ସେମାନଙ୍କୁ ଚେତାବନୀ ଦେଇଥାଏ କି କେହି ବି ପାଣି ଏଇଠୁ ନେଇପାରିବନି। ଆଉ ତାପରେ ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଯାଇଥାଏ। ଝଗଡ଼ା ଏତେ ଜୋରସେ ହୁଏ କି ପାଣି ଡ୍ରମ୍ ପଡ଼ିଯାଇଥାଏ। ତାଙ୍କ ଭିତରୁ ଜଣଙ୍କର ନାମ ଏଲିଟ୍ ଥାଏ। ସେ ପାଖକୁ ଆସି କୁହେ କି ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି, ଯୋଉଥିରେ ଆମେ ସମସ୍ତେ ବଞ୍ଚିପାରିବା। ସେ କୁହେ, କିଛି ଦିନ ହେଲାଣି ମୁଁ ଏ ପ୍ଲେନ୍କୁ ଟିକେ ଅବଜର୍ଭ କରୁଥିଲି ଆଉ ଆମେ ଏ ପ୍ଲେନ୍ର ଇଞ୍ଜିନ୍କୁ ରିବୁଟ୍ କରି ଚଲେଇ ପାରିବା। ଫ୍ରାଙ୍କ ତାକୁ ପଚାରେ, ତୁ ପ୍ଲେନ୍ ବିଷୟରେ କ'ଣ ଜାଣିଛୁ? ସେ ଉତ୍ତର ଦିଏ କି ମୁଁ ୟା ପୂର୍ବରୁ ପ୍ଲେନ୍ ଡିଜାଇନ୍ କରିଛି। ଆକ୍ଚୁଆଲି ଏଲିଟ୍ ବିଷୟରେ ଏଇଠି କାହାକୁ ବେଶୀ ଜଣା ନଥାଏ, କାହିଁକି ନା ସେ ଏଇ ଅଏଲ୍ କମ୍ପାନୀ ସହ ବେଶୀ ଦିନ କାମ କରିନଥାଏ। ଏଲିଟ୍ ବିଷୟରେ ସମସ୍ତେ ଜାଣିଲା ପରେ ସମସ୍ତେ ସକ୍ ହେଇଯାଇଥାନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉମିଦ କ୍ରିଏଟ୍ ହେଇଥାଏ। ସେମାନେ ରେଡି ହେଇଯାଇଥାନ୍ତି ସେ ପ୍ଲେନ୍କୁ ରିବିଲ୍ଡ କରିବା ପାଇଁ। ହେଲେ ଫ୍ରାଙ୍କ ତାଙ୍କ କଥାରେ ଏଗ୍ରି ହୁଏନି। ସେ କୁହେ କି ଏମିତି ହେଇପାରିବନି, ସେ ତାଙ୍କ ସହ ମିଶି ପାରିବନି ଆଉ ମନା କରିଦେଇଥାଏ। ନେକ୍ସଟ ଡେ ସକାଳେ ଏମାନଙ୍କ ଭିତରୁ ଜଣେ, ଯାହାର ନାମ ଥାଏ ଜେମ୍ସ, ଏଇଠୁ ପଳେଇ ଯାଇଥାଏ। ଏହାକୁ ଶୁଣି ତାଙ୍କ ଭିତରେ ଥିବା ଲେଡି ଜଣଙ୍କ ଜେମ୍ସକୁ ଖୋଜିବାକୁ ବାହାରକୁ ବାହାରିଥାଏ। ଫ୍ରାଙ୍କ ତାକୁ ମନା କରେ ଆଉ କୁହେ କି ମୁଁ ଖୋଜିବା ପାଇଁ ଯିବି। ଆଉ ଫ୍ରାଙ୍କ ଖୋଜିବା ପାଇଁ ଯାଏ। ସବୁଆଡ଼େ ଚିଲେଇ ଚିଲେଇ ଖୋଜିଥାଏ। ଫାଇନାଲି ସେ ସେଇ ଜାଗାରେ ପହଞ୍ଚିଥାଏ। ଯୋଉଠିକି ତାଙ୍କର ପ୍ଲେନ୍ର ପଛ ଭାଗ ଲ୍ୟାଣ୍ଡ କଲାବେଳେ ବାଡ଼େଇ ହେଇଥାଏ। ଆଉ ପ୍ଲେନ୍ରୁ ଯୋଉ ଲୋକ ଉଡ଼ି ଯାଇଥାଏ, ତାର ଡେଡ୍ ବଡି ଏବେ ବି ସେଇଠି ପଡ଼ିଥାଏ, କିନ୍ତୁ ତା ଦେହରେ କିଛି କପଡ଼ା ନଥିଲା। ଆଉ ସେଇଠି ବହୁତ ସାରା ବନ୍ଧୁକର ଗୁଳି ବି ପଡ଼ିଥିଲା। ଏସବୁ ଦେଖି ଫ୍ରାଙ୍କ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥାଏ। ଆଉ ଏଇ ସମୟରେ ଜେମ୍ସ ବି ସେଇଠି ଆସି ପହଞ୍ଚିଯାଏ। ଜେମ୍ସ କୁହେ, ଆମ ପୂର୍ବରୁ ଏଇ ଜାଗାକୁ କେହି ନା କେହି ଆସିଛି। ମୁଁ ମୋ ଘଡ଼ି ନେବା ପାଇଁ ଆସିଥିଲି। ଆକ୍ଚୁଆଲି ଜେମ୍ସ ତା ଘଡ଼ି ସେଇ ଲୋକକୁ ଦେଇଥିଲା, ଯୋଉ ଲୋକ ପ୍ଲେନ୍ରୁ ଉଡ଼ି ମରିଯାଇଥିଲା। ହେଲେ ସେ ଘଡ଼ି ଏବେ ତା ହାତରେ ହିଁ ନାହିଁ। ସେମାନେ ସିଓର ହେଇଯାଇଥାନ୍ତି, କିଛି ଡାକୁ ଏଇଠି ଆସି ତା ଘଡ଼ିକୁ ନେଇଯାଇ ଡେଡ୍ ବଡି ଉପରକୁ ଗୁଳି ମାଡ଼ କରିଛନ୍ତି। ଫ୍ରାଙ୍କ ଜେମ୍ସକୁ ଫେରିଯିବା ପାଇଁ କହିଥାଏ, ହେଲେ ଜେମ୍ସ ମନା କରିଦିଏ ଆଉ ତାକୁ ପଚାରେ, ତୁ କ'ଣ ପାଇଁ ପ୍ଲେନ୍କୁ ରିବିଲ୍ଡ କରିବା ପାଇଁ ଚାହୁଁନୁ? ଆଉ ଫ୍ରାଙ୍କ ଉତ୍ତର ଦିଏ, ମୁଁ ସମସ୍ତଙ୍କୁ ମିଛ ଆଶ୍ୱାସନା ଦେବା ପାଇଁ ଚାହେଁନି, କାହିଁକି ନା ଏମିତି କିଛି ବି ହେଇପାରିବନି। ଏ ଦୁଇ ଜଣ ସେ ଜାଗାକୁ ଫେରି ଆସନ୍ତି, ଯୋଉଠି ଏମାନଙ୍କ ସମସ୍ତ ସାଥୀ ଥାଆନ୍ତି। ଆଉ ସମସ୍ତେ ମିଶି ପ୍ଲେନ୍ ରିବିଲ୍ଡ କରିବା ପାଇଁ ଷ୍ଟାର୍ଟ କରିଦିଅନ୍ତି। ଦିନରେ ବହୁତ ଗରମ ହୋଇଥିବାରୁ ଏମାନେ ସମସ୍ତେ ରାତିରେ ପ୍ଲେନ୍ ବନାଉଥାନ୍ତି। ବନେଇବା ସମୟରେ ଦିନେ ହଠାତ୍ କ'ଣ ହେଇଛି ନା, ଗୋଟେ ଛୋଟ ନିଆଁ ଖଣ୍ଡ ତାଙ୍କ ଫୁଏଲ୍ ଟ୍ୟାଙ୍କରେ ଲାଗିଯାଇଥାଏ। ଆଉ ସେଇଥିପାଇଁ ବହୁତ ଜୋରସେ ବ୍ଲାଷ୍ଟ ମଧ୍ୟ ହେଇଥାଏ, ବଟ୍ କାହାରି କିଛି କ୍ଷତି ହେଇନଥାଏ। ଏବେ ତାଙ୍କ ପାଖରେ ଆଉ ଏତିକି ପେଟ୍ରୋଲ ଅଛି, ଯେତିକିରେ ସେମାନେ ଏଇଠୁ ବାହାରିକି ଯାଇପାରିବେ। ସେଥିପାଇଁ ସେମାନେ ଆଉ ରାତିରେ ନୁହଁ, ଦିନରେ କାମ କରନ୍ତି। ଦିନରେ ବହୁତ ଗରମ ହେଇଥିଲେ ମଧ୍ୟ ସେମାନେ ହିମ୍ମତ ହାରନ୍ତିନି ଆଉ କାମ କଣ୍ଟିନ୍ୟୁ କରନ୍ତି। ପ୍ଲେନ୍ଟା ରିବିଲ୍ଡ କରିବା ପାଇଁ ଏମାନଙ୍କୁ ଗୋଟେ ୱିଙ୍ଗସ୍ ଯୋଡ଼ିବାକୁ ପଡ଼ିବ। ଆଉ ଏମାନଙ୍କ ପାଖରେ ଗୋଟେ ହିଁ ଚାନ୍ସ ଥାଏ। ଯଦି ୱିଙ୍ଗସଟା ସେମାନେ ଠିକ୍ ଭାବରେ ଯୋଡ଼ି ନ ପାରନ୍ତି, ତାହେଲେ ସେମାନେ ଏଇଠୁ କେବେ ବି ବାହାରି ପାରିବେନି। ଯଦି ୱିଙ୍ଗସଟା ତଳେ ପଡ଼ିଯାଏ, ତାହେଲେ ତାଙ୍କ ପାଖରେ ଏମିତି କିଛି ବି ଜିନିଷ ନାହିଁ, ଯାହା ମାଧ୍ୟମରେ ସେମାନେ ଏହାକୁ ଉଠେଇ ପାରିବେ। ସମସ୍ତେ ମିଶି ୱିଙ୍ଗସଟାକୁ ଧୀରେ ଧୀରେ ଯୋଡ଼ିବାକୁ ଲାଗନ୍ତି। ଆଉ ଠିକ୍ ସେତିକି ବେଳେ ହିଁ ଚେନ୍ଟା ଛିଡ଼ିଯାଏ, ଯୋଉଟାକି ୱିଙ୍ଗସଟାକୁ ହୋଲ୍ଡ କରିକି ରଖିଥାଏ, ଆଉ ଜୋରରେ ଆସି ପ୍ଲେନ୍ରେ ବାଡ଼େଇ ହେଇଯାଇଥାଏ। ବାହାରେ ସମସ୍ତେ ହତାଶ ହେଇଯାଇଥାନ୍ତି, କାହିଁକିନା ସମସ୍ତେ ଭାବନ୍ତି କି ଏଇଟା ଭାଙ୍ଗିଗଲା। ଆଉ ଠିକ୍ ସେଇ ସମୟରେ ପ୍ଲେନ୍ ଭିତରୁ ଜଣେ ବାହାରି କୁହେ କି ମୁଁ ଯୋଡ଼ି ଦେଇଛି ଆଉ ପ୍ଲେନ୍ର ୱିଙ୍ଗସ୍ ପୁରା ଠିକ୍ ଅଛି। ୱିଙ୍ଗସଟା ଲାଗିଲା ପରେ ପ୍ଲେନ୍ର ଷ୍ଟ୍ରକ୍ଚର ପୁରା ରେଡି ହେଇଯାଇଥିଲା। ଆଉ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଇଯାଇଥିଲା। ୟା ସହିତ ସେଠି ସେମାନେ ସବୁ ବାଲି ହଟେଇଥିଲେ, କାହିଁକି ନା ପ୍ଲେନ୍ଟାକୁ ଟେକଅପ୍ କରିବା ପାଇଁ ତାଙ୍କୁ ଗୋଟେ ଟ୍ରାକ୍ ବନେଇବାକୁ ପଡ଼ିବ। ହେଲେ ଏସବୁ ଏତେ ଇଜି ନଥିଲା। କିଛି ଦିନ ପରେ ଏଇଠି ବହୁତ ଜୋରସେ ଶୁଖିଲା ବିଜଲି ମାରିବାର ଷ୍ଟାର୍ଟ ହେଇଯାଇଥାଏ। ଫ୍ରାଙ୍କ ଆଉ ସମସ୍ତ ସାଥୀ ସେଇଠୁ ଦୌଡ଼ିବାରେ ଲାଗିଲେ, କାହିଁକି ନା ପ୍ଲେନ୍ର ୱିଙ୍ଗସ୍ ପାଖରେ ପେଟ୍ରୋଲ ଡ୍ରମ୍ ଥାଏ। ଆଉ ସେ ଜାଣିଥାଏ କେତେବେଳେ ବି ବିଜଲି ମାରି ପ୍ଲେନ୍ଟି ବ୍ଲାଷ୍ଟ ହେଇପାରେ। ହେଲେ ଏଲିଟ୍ ପ୍ଲେନ୍ ପାଖରୁ ଯାଏନି। ସେ କୁହେ, ସେ କୌଣସି ମାତ୍ରାରେ ପ୍ଲେନ୍ଟିକୁ ହରାଇବା ପାଇଁ ଚାହେଁନି। ଆଉ ୟାରି ଭିତରେ ଏଲିଟ୍ ଉପରେ ବିଜଲି ମାଡ଼ ହୁଏ। ଆଉ ଫ୍ରାଙ୍କ ଦୌଡ଼ି ଆସି ଏଲିଟ୍ର ଜୀବନ ବଞ୍ଚେଇଥାଏ। ସେ ଜାଣିଥାଏ, ଏଲିଟ୍ର ଯଦି କିଛି ବି ହେଇଯାଏ, ତାହେଲେ ସେମାନେ କେବେ ବି ଏ ପ୍ଲେନ୍ଟିକୁ କମ୍ପ୍ଲିଟ୍ କରିପାରିବେନି। ଏ ପ୍ଲେନ୍ର ନାମ ସେମାନେ ଫିନିକ୍ସ ରଖିଥାନ୍ତି। ଫିନିକ୍ସ ହେଉଛି ଇଜିପ୍ଟିଆନ୍ ମାଇଥୋଲୋଜି ହିଷ୍ଟ୍ରି ହିସାବରେ ମରୁଭୂମିର ସବୁଠାରୁ ପାୱାରଫୁଲ୍ ଚଢ଼େଇ। ଧୀରେ ଧୀରେ ଏମାନଙ୍କ ପାଖରେ ଯେତେ ବି ସବୁ ପାଣି ଥିଲା, ସରିବାକୁ ଲାଗୁଥାଏ। ଗୋଟେ ରାତି ଏମାନେ ତାଙ୍କର ବାଇନାକୁଲାର ମାଧ୍ୟମରେ ନୋଟିସ୍ କଲେ, ବହୁତ ଦୂରରେ କିଛି ଲୋକ ଟେଣ୍ଟ ଲଗେଇ ଶୋଇଥାନ୍ତି। ଆକ୍ଚୁଆଲି ଏମାନେ ସ୍ମଗଲର ଥାନ୍ତି, ଯିଏକି ଗୋଳାବାରୁଦ ସପ୍ଲାଇ କରୁଥାନ୍ତି। ମରୁଭୂମିର ରାସ୍ତାରେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ସପ୍ଲାଇ କରୁଥାନ୍ତି। ଫ୍ରାଙ୍କ କୁହେ, ଆମେ ତାଙ୍କୁ ପାଣି ମାଗିବାକୁ ଯିବା। ହେଲେ ଏଲିଟ୍ ମନା କରୁଥାଏ। ଫାଇନାଲି ଫ୍ରାଙ୍କ ଆଉ କିଛି ଜଣ ଯାଆନ୍ତି ପାଣିର ହେଲ୍ପ ମାଗିବା ପାଇଁ। ତାଙ୍କ ଭିତରୁ ଜଣେ ପାଣି ମାଗିବାକୁ ଯାଇଥାଏ। ଫ୍ରାଙ୍କ ଆଉ ଜଣେ ପଥର ଚଟାଣରେ ଲୁଚିଥାନ୍ତି, ତାକି ଯଦି ତାଙ୍କ ଫ୍ରେଣ୍ଡକୁ କିଛି ହେଇଯାଏ, ତାହେଲେ ଏମାନେ ଏଇଠୁ ଆଟାକ୍ କରିବେ। ଏମାନଙ୍କ ଫ୍ରେଣ୍ଡ ଯେତେବେଳେ ପାଣି ମାଗେ, ସ୍ମଗଲର ୟାକୁ ଗୁଳି କରି ମାରିଦିଏ। ୟାକୁ ଦେଖି ଫ୍ରାଙ୍କ ଆଉ ତା ଫ୍ରେଣ୍ଡ ଆଟାକ୍ କରିଥାନ୍ତି। ଗୁଳି ମାରି ସମସ୍ତଙ୍କୁ ମାରିଦିଅନ୍ତି। ହେଲେ ତାଙ୍କ ଭିତରୁ ଜଣେ ଘୋଡ଼ା ଚଢ଼ି ପଳେଇଯାଏ। ଫ୍ରାଙ୍କ ପଛରୁ ଗୁଳି ମାରି ପାରିଥାନ୍ତା, ହେଲେ ସେ ମାରେନି, କାହିଁକିନା ସେ ଭାବେ ମୁଁ ଜଣେ ଖୁନି ନୁହଁ। ଏଇଠି ଜେମସନ୍ ମରିଯାଇଥିବା ଜଣେ ସ୍ମଗଲରର ହାତରେ ଘଡ଼ି ଦେଖେ, ଯୋଉ ଘଡ଼ି ତାଙ୍କର ଜଣେ ଫ୍ରେଣ୍ଡର ଥିଲା, ଯିଏ ପ୍ଲେନ୍ ଉପରୁ ପଡ଼ି ମରିଯାଇଥିଲା। ଏମାନେ କନଫର୍ମ ହେଇଯାଆନ୍ତି କି ଏ ସ୍ମଗଲର ମାନେ ଏଇଠି ୟା ପୂର୍ବରୁ ନିହାତି ଆସିଥିବେ। ଆଉ ଏଇ ସ୍ମଗଲର ମାନେ ଏମାନଙ୍କ ସାଙ୍ଗ ଡେଡ୍ ବଡି ଉପରେ ବି ଗୁଳି ଚଲେଇଥିଲେ। ୟାନି ଏମାନେ ବହୁତ ଖତରନାକ ସ୍ମଗଲର ଥିଲେ। ୟା ଭିତରୁ ଜଣେ ସ୍ମଗଲର ବଞ୍ଚି ଯାଇଥାଏ। ସେ ଘାୟଲ ହେଇଯାଇଥାଏ। ଏମାନେ ୟାକୁ ପ୍ଲେନ୍ ପାଖକୁ ଆଣିଥାନ୍ତି। କିଛି ଜଣ କୁହନ୍ତି କି ୟାକୁ ମାରିଦେବା ପାଇଁ, କାହିଁକି ନା ଇଏ ଆମ ସାଙ୍ଗକୁ ମାରିଥାଏ। ହେଲେ ଫ୍ରାଙ୍କ ସମସ୍ତଙ୍କୁ ମନା କରେ ନ ମାରିବାକୁ। ୟାକୁ ନେଇକି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥାଏ। ଆଉ ଏଇ ସମୟରେ ଏଲିଟ୍ ସ୍ମଗଲରକୁ ଗୁଳି ମାରିଦିଏ। ଆଉ ଏଇଥିପାଇଁ ଫ୍ରାଙ୍କ ଆଉ ଏଲିଟ୍ ଭିତରେ ଜୋରସେ ଆର୍ଗୁମେଣ୍ଟ ଷ୍ଟାର୍ଟ ହେଇଯାଏ। ଏଲିଟ୍ ଫ୍ରାଙ୍କକୁ କୁହେ, ତୋ ପାଇଁ ଆମେ ଆଜି ଏଇଠି ସମସ୍ତେ ଫସିଛୁ। ତୁ ପାଇଲଟ ଥିଲୁ, ତୁ ଠିକ୍ ସେ ଉଡ଼େଇ ପାରିଲୁନୁ, ଆଉ ତୋ ପାଇଁ ଆଜି ଆମ ସାଙ୍ଗ ମରିଲା। ମୁଁ ତୋତେ ମନା କରିଥିଲି ନ ଯିବାକୁ, ହେଲେ ତୁ ଗଲୁ। ଫ୍ରାଙ୍କକୁ ଜୋରସେ ରାଗ ଆସେ ଆଉ ସେ ଏଲିଟ୍ର ମୁହଁକୁ ଗୋଟେ ଜୋରସେ ପଞ୍ଚ ମାରେ। ଏଲିଟ୍ ସମସ୍ତଙ୍କ ଉପରେ ନାରାଜ ହେଇଯାଏ। ତା ଇଗୋକୁ ହର୍ଟ ହୁଏ। ସେ କୁହେ କି ମୁଁ ଆଉ ଏ ପ୍ଲେନ୍ଟା ବନେଇବିନି। ମୁଁ ସମସ୍ତଙ୍କ ଠାରୁ ଅଧିକା କାମ କରୁଛି। ଆଉ ତମେ ସମସ୍ତେ ଟାଇମ୍ ପାସ୍ କରୁଛ। କେଲି ପାଖକୁ ଆସେ ଆଉ ଏଲିଟ୍କୁ କୁହେ କି ତୋ ବିନା ଆମେ ଏ ପ୍ଲେନ୍ଟା ରିବିଲ୍ଡ କରିପାରିବୁନି, ଆମ ସମସ୍ତଙ୍କୁ ତୋର ହେଲ୍ପ ନିହାତି ଦରକାର ଅଛି। ଏଲିଟ୍ କୁହେ କି ମୋତେ ଯଦି ସମସ୍ତେ ମାଫି ମାଗିବେ, ତାହେଲେ ମୁଁ ହେଲ୍ପ କରିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିଥାଏ, ଏମିତିକି ଫ୍ରାଙ୍କକୁ ବି। ଫ୍ରାଙ୍କ କୁହେ, ତୁ ଏଇଠିକାର ବସ୍, ତୋ ବିନା ଆମେ ଏ କାମ କମ୍ପ୍ଲିଟ୍ କରିପାରିବୁନି, ପ୍ଲିଜ୍ ଆମକୁ ହେଲ୍ପ କରେ। ୟା ପରେ ଏଲିଟ୍ ଶାନ୍ତ ହେଇଯାଏ ଆଉ ସମସ୍ତେ ପ୍ଲେନ୍କୁ ବନେଇବାରେ କଣ୍ଟିନ୍ୟୁ କରନ୍ତି। କିଛି ଦିନ ପରେ ଏମାନେ ବାଇନାକୁଲାରରେ ଦେଖନ୍ତି କି ଯେଉଁ ସ୍ମଗଲର ପଳେଇ ଯାଇଥାଏ, ସେ ତା ସାଙ୍ଗମାନଙ୍କୁ ନେଇକି ଏମାନଙ୍କ ଆଡ଼କୁ ଆସୁଥାଏ। ହେଲେ ସେମାନେ କିଛି ଦୂରରେ ରହନ୍ତି, କାହିଁକିନା ସେମାନେ ଜାଣିଥାନ୍ତି କି ଏମାନଙ୍କ ପାଖରେ ବହୁତ ସାରା ବନ୍ଧୁକ ଅଛି। ଆକ୍ଚୁଆଲି ୟା ପୂର୍ବରୁ ଯେଉଁ ସ୍ମଗଲରମାନଙ୍କୁ ଫ୍ରାଙ୍କ ଆଉ ତା ସାଙ୍ଗମାନେ ମାରିଥିଲେ, ସେମାନେ ତାଙ୍କର ସବୁ ବନ୍ଧୁକ ନେଇକି ଆସିଯାଇଥିଲେ ଆଉ ଏ କଥା ସ୍ମଗଲରମାନଙ୍କୁ ଜଣାଥିଲା। ସୋ ସେମାନେ ଡିସାଇଡ୍ କଲେ କି କିଛି ଦିନ ଭିତରେ ଏମାନଙ୍କର ସବୁ ପାଣି ଆଉ ଖାଦ୍ୟ ସରିଯିବ ଆଉ ସେତେବେଳେ ଆମେ ଆଟାକ୍ କରିବା। ୟାରି ଭିତରେ ଏମାନେ ଆହୁରି ଜୋରସେ କାମ କରି ପ୍ଲେନ୍ ରେଡି କରିଦେଇଥାନ୍ତି। ଆଉ ଏତିକି ବେଳେ ଫ୍ରାଙ୍କକୁ ଗୋଟେ ମ୍ୟାଗାଜିନ୍ ବହି ମିଳେ, ଯୋଉଟାକି ଏଲିଟ୍ର ଥାଏ। ଏ ବହିରେ ବହୁତ ସାରା ପ୍ଲେନ୍ର ମଡେଲ ଫଟୋ ଥାଏ ଆଉ ଏଇ ସବୁକୁ ଦେଖିକି ଏଲିଟ୍ ପ୍ଲେନ୍ ବନେଇଥାଏ। ସମସ୍ତଙ୍କୁ ଜଣା ପଡ଼ିଯାଏ କି ୟା ପୂର୍ବରୁ ଏଲିଟ୍ ଯେତେ ବି ସବୁ ପ୍ଲେନ୍ ବନେଇଛି, ସେ ସବୁ ଛୁଆମାନଙ୍କ ପାଇଁ ଟଏଜ୍ ପ୍ଲେନ୍ ଥାଏ, ରିମୋଟ୍ କଣ୍ଟ୍ରୋଲ ବାଲା। ଆଉ ଆଜି ଯାଏ ସେ କେବେ ବି ବଡ଼ ପ୍ଲେନ୍ ବନେଇ ନଥାଏ। ସମସ୍ତେ ରାଗି ଯାଇଥାନ୍ତି, ମାରପିଟ ହୁଏ, ଏମିତିକି ଆୟାନ ଏଲିଟ୍ ଉପରେ ବନ୍ଧୁକ ବି ରଖିଦିଏ। ସେ କୁହେ କି ତୁ ଏତେ ଦିନ ହେଲାଣି ଆମ ସମସ୍ତଙ୍କୁ ବୋକା ବନଉଥିଲୁ, ଏ ପ୍ଲେନ୍ କେବେ ବି ଉଡ଼ିବନି, ୟା ପୂର୍ବରୁ ତୁ କେବେ ବି ଏତେ ବଡ଼ ଉଡ଼ିଲା ବାଲା ପ୍ଲେନ୍ ବନେଇନୁ। ହେଲେ ଏଲିଟ୍କୁ ପୁରା ଭରସା ଥାଏ କି ଏ ପ୍ଲେନ୍ ନିହାତି ଉଡ଼ିବ। ମୁଁ ମାନୁଛି, ଆମେ ଛୋଟ ଛୋଟ ରିମୋଟ୍ ବାଲା ପ୍ଲେନ୍ ବନଉଥିଲୁ, ତା ମାନେ ନୁହେଁ କି ପ୍ଲେନ୍ର ଇଞ୍ଜିନ୍ କେମିତି ବନା ହୁଏ ମୁଁ ଜାଣିନି। ଏହି ସମୟରେ ଝଡ଼ ତୋଫାନ ଆସିବା ଷ୍ଟାର୍ଟ ହେଇଯାଇଥାଏ। ପବନ ବହୁତ ଜୋରସେ ବହେ। ସମସ୍ତେ ଦେଖନ୍ତି କି ଯେଉଁ ପ୍ଲେନ୍ ଏମାନେ ବନେଇଥିଲେ, ପବନରେ ତାର ଦୁଇଟା ୱିଙ୍ଗସ୍ ହଲି ଆଗକୁ ଯାଉଥାଏ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି। ସମସ୍ତେ ଭାବନ୍ତି ଏ ପ୍ଲେନ୍ ଉଡ଼ିପାରିବ। ହେଲେ ଏ ମରୁଭୂମିର ଝଡ଼ ଥାଏ, ବହୁତ ଜୋରସେ ହୁଏ ଆଉ ଯାହା ଫଳରେ ପୁରା ପ୍ଲେନ୍ଟା ବି ବାଲିରେ ପୋତି ହେଇଯାଏ। ତୁଫାନ ସରିଲା ପରେ ସମସ୍ତେ ହତାଶ ହେଇଯାଇଥାନ୍ତି, କାହିଁକି ନା ଏମାନଙ୍କୁ ଏବେ ବି ବିଶ୍ୱାସ ନଥାଏ କି ଏ ପ୍ଲେନ୍ ଏମାନଙ୍କୁ ସମସ୍ତଙ୍କୁ ନେଇକି ଉଡ଼ିପାରିବ। ଫ୍ରାଙ୍କ କୁହେ କି ଆମେ ସମସ୍ତେ ଏତେ କଷ୍ଟ କରି ୟାକୁ ବନେଇଛନ୍ତି, ୟାକୁ ନିହାତି ଉଡ଼େଇକି ନେଇକି ଯିବା। ସମସ୍ତେ ଏକାଠି ହୋଇ ପ୍ଲେନ୍କୁ ଟାଣି ଟାଣି ବାହାର କରନ୍ତି ଆଉ ସେଇ ଜାଗାକୁ ନିଅନ୍ତି ଯୋଉଠିକି ପ୍ଲେନ୍ଟାକୁ ଉଡ଼େଇ ହେବ। ୟା ପରେ ଫ୍ରାଙ୍କ ପ୍ଲେନ୍କୁ ଷ୍ଟାର୍ଟ କରେ, ହେଲେ ବାର ବାର ପ୍ଲେନ୍ଟା ବନ୍ଦ ହେଇଯାଉଥାଏ। କିଛି ଥର ଟ୍ରାଏ କଲା ପରେ ଫାଇନାଲି ପ୍ଲେନ୍ଟା ଠିକ୍ସେ ଷ୍ଟାର୍ଟ ହୁଏ ଆଉ ଏ ସାଉଣ୍ଡ ଶୁଣି ସବୁ ସ୍ମଗଲର ମାନେ ଏମାନଙ୍କ ଆଡ଼କୁ ଆସିବା ପାଇଁ ଲାଗନ୍ତି। ଘୋଡ଼ା ଜୋରସେ ଚଲାନ୍ତି ଆଉ ଏମାନଙ୍କୁ ଗୁଳି ବି ମାରୁଥାନ୍ତି। ଏମାନେ ସମସ୍ତେ ପ୍ଲେନ୍ ଉପରେ ଚଢ଼ିଯାଆନ୍ତି ଆଉ ଦଉଡ଼ିରେ ଲାଖିକି ରୁହନ୍ତି। ଆକ୍ଚୁଆଲି ଏମାନଙ୍କ ପ୍ଲେନ୍ଟା ଏମିତି ବନେଇଥାନ୍ତି କି ଭିତରେ ବସିବା ପାଇଁ ସିଟ୍ ନଥାଏ, ସେଥିପାଇଁ ସମସ୍ତଙ୍କୁ ଦୁଇ ସାଇଡ୍ ୱିଙ୍ଗ ଉପରେ ଝୁଲିକି ରହିବାକୁ ପଡ଼ିଥାଏ। ଆଉ ଏବେ ଏମାନଙ୍କ ପ୍ଲେନ୍ ରନୱେରେ ଚାଲିବାକୁ ଲାଗେ। ପଛରୁ ସ୍ମଗଲର ମାନେ ଗୁଳି ମାରୁଥାନ୍ତି। ଥ୍ୟାଙ୍କଫୁଲି କାହାକୁ ବି ଗୁଳି ବାଜି ନଥାଏ। ଏହି ସମୟରେ ଏମାନଙ୍କର ରନୱେ ସରିଯାଇଥାଏ। ସ୍ମଗଲର ମାନଙ୍କୁ ଲାଗେ କି ଏମାନେ ସମସ୍ତେ ପାହାଡ଼ ତଳେ ପଡ଼ି ମରିଗଲେ। ହେଲେ କିଛି ସମୟ ଭିତରେ ଏମାନଙ୍କ ପ୍ଲେନ୍ ଫିନିକ୍ସ ଆକାଶରେ ଉଡ଼ିବାକୁ ଲାଗେ। ଏମାନେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି, କାହିଁକି ନା କାହାକୁ ବି ଲାଗୁନଥିଲା ଏ ପ୍ଲେନ୍ ଉଡ଼ିବ ଆଉ ସେମାନେ ଏଇଠୁ ବଞ୍ଚିକି ଆସିପାରିବେ। ଫାଇନାଲି ଏମାନେ ଖତରନାକ ମରୁଭୂମିର ପୁରା ମଝିରୁ ସ୍ମଗଲର ମାନଙ୍କ ମୁହଁରୁ ବାହାରି ନିଜକୁ ନିଜେ ବଞ୍ଚେଇ ପାରନ୍ତି। ଲାଷ୍ଟରେ ଦେଖାଯାଏ, ଫ୍ରାଙ୍କ ଆଉ ତାର କୋ ପାଇଲଟ ଦୁଇ ଜଣ ମିଶି ତାଙ୍କର ନିଜର ଏୟାରଲାଇନ୍ ଖୋଲିଛନ୍ତି, ଯାହାର ନାମ ଫିନିକ୍ସ ରଖିଛନ୍ତି। ଏଲିଟ୍ର ଫଟୋ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ଥାଏ, ଯୋଉଠି କ୍ୱେଶ୍ଚନ୍ ମାର୍କ ସହିତ ଲେଖା ହେଇଥାଏ ନାସାର ନୂଆ ହୋପ୍। ମାନେ ଏଲିଟ୍ ନାସା ପାଇଁ କାମ କରୁଥାଏ। ଆପଣଙ୍କୁ କେମିତି ଲାଗିଲା ଏ ଷ୍ଟୋରି ଆଉ ନେକ୍ସଟ ଷ୍ଟୋରି ଆପଣ କାହା ଉପରେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।